ଚର୍ଚ୍ଚାରେ ଯାଜପୁର ରୋଡ଼ର ଯୁବ କ୍ରିକେଟର ଅୟସ୍ପତି। ଶ୍ରୀଲଙ୍କାରୁ ସିରିଜ୍ ଜିତି ଫେରିବା ପରେ ଯାଜପୁର ରୋଡ଼ର ଅୟସ୍ଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତ 17-22 ତାରିଖ ମଧ୍ୟରେ 3 ଏକଦିବସୀୟ ଓ 4 T20 ମ୍ୟାଚ୍ ଖେଳି 2 ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଓ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ପୁରସ୍କୃତ ହୋଇଛନ୍ତି ଅୟସ୍। ଓଡ଼ିଶାର ଏହି ଉଦୀୟମାନ ଖେଳାଳିଙ୍କ ଘର ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ନୂଆ ମାର୍କେଟରେ। ଆଗକୁ ଆଇପିଏଲ୍ ଖେଳିବା ସହିତ ଭାରତୀୟ ଦଳରେ ଖେଳିବା ପାଇଁ ଆଶା ରଖିଛନ୍ତି ଅୟସ୍। ଅବିକା ଯେଉଁ ଟୁର୍ଣ୍ଣାମେଣ୍ଟ ଯାଇଛି ସେଠି ମୋତେ 2 ମ୍ୟାନ୍ ଅଫ୍ ଦି ମ୍ୟାଚେସ୍ ମିଳିଥିଲା ଫାର୍ଷ୍ଟ 2 ମ୍ୟାଚ୍ରେ, ଏବଂ ମୋର ଟୋଟାଲ୍ ସ୍କୋର 205 ଥିଲା, ଯେଉଁଥିରେ କି ଯେଉଁଥିପାଇଁକି ମୋତେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆୱାର୍ଡ଼ ବି ମିଳିଥିଲା। 7 ରହିଲୁ ଏବଂ 7 ମ୍ୟାଚ୍ ଖେଳିଲୁ, 4 T20 ଆଉ 3 ODI। ଆଗକୁ ଲକ୍ଷ୍ୟ ଇଣ୍ଡିଆ ପାଇଁ ହିଁ ଖେଳିବା ପାଇଁ ଅଛି ଏବଂ IPL ପାଇଁ ବି ଟ୍ରାଏଲ୍ସ ଦେବା। ତା'ର ବି ଏଇଟା ଗୋଟେ ବଡ଼ ଡ୍ରିମ୍ ଥିଲା ଯେ ସିଏ ଗୋଟେ କ୍ରିକେଟିୟର ହଉ। ତା ସହିତ ସେ ବହୁତ ସ୍କଲାର ଷ୍ଟୁଡେଣ୍ଟ ମଧ୍ୟ, ପାଠପଢ଼ା ସହିତ ସେ ତାର ଖେଳକୁ ବହୁତ ବଢ଼ିଆ ସେ ନିଭଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଇଣ୍ଟରନ୍ୟାସନାଲ ଯେଉଁ ଖେଳିବାକୁ ଗଲା, ତାକୁ ଯେଉଁ ସିଲେକ୍ସନରେ ନିଆଗଲା, ଆମେ ବହୁତ ଖୁସି। ଆଉ ସେ ଶ୍ରୀଲଙ୍କାରେ ବହୁତ ହି ଭଲ ପରଫର୍ମ କରିଛି, ଏମିତି ତା ସିରିଜକୁ ଜିତେଇବାରେ ତା'ର ବହୁତ ହାତ ଅଛି। ତା'ର ଗୋଟେ ଏମ୍ ଅଛି, ସେ ଇଣ୍ଡିଆନ କ୍ରିକେଟର ଭାବରେ ପରିଚିତ ହଉ, ଇଣ୍ଡିଆନ ଟିମ୍ ପାଇଁ ଖେଳୁ। ବରିଷ୍ଠ ସାମ୍ବାଦିକ ଅଭୟପତି ଓ ଜେନ୍ସ ସ୍କୁଲର ସଭାପତି ଅସ୍ମିତା ପତିଙ୍କ ବଡ଼ ପୁଅ ଅୟସ୍ ଛୋଟବେଳୁ କ୍ରିକେଟ ଖେଳ ପ୍ରତି ପ୍ରବଳ ଆଗ୍ରହ ଦେଖି ତାଙ୍କୁ ଖେଳିବା ପାଇଁ ଉତ୍ସାହିତ କରିଥିଲେ ପରିବାର ଲୋକେ। ଦେଶ ବାହାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିବାରୁ ଖୁସି ପ୍ରକାଶ କରିଛନ୍ତି ଅୟସ୍ଙ୍କ ପରିବାର। ଅୟସ୍ ଭାରତକୁ ଶ୍ରୀଲଙ୍କାରେ ବିଜୟୀ କରାଇ ରାଜ୍ୟ ପାଇଁ ଗୌରବ ଆଣିଥିବା କହିଛନ୍ତି ତାଙ୍କର ପ୍ରଥମ କୋଚ୍। ତ ଏ ଯେଉଁ ଆମେ ତ ବହୁତ ଖୁସି ଅଛୁ, ତା'ର ଯେଉଁ ଶ୍ରୀଲଙ୍କା ଗସ୍ତ ସେ ଯାଇଥିଲା, ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ ଜଣେ ଓଡ଼ିଆ ପୁଅ ଯିଏକି ଆମ ଯାଜପୁର ମାଟିର ସନ୍ତାନ, ଓଡ଼ିଶାର ସନ୍ତାନ, ସେ ଯାଇକି ସେଠି ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିକି ଆସିଛି, ଏବଂ ବ୍ୟକ୍ତିଗତ ସ୍କୋର ମଧ୍ୟ ସେ ବହୁତ ଭଲ କରିଛି, ତା ସହିତ ଭାରତକୁ ସିରିଜ୍ ମଧ୍ୟ ଜିତେଇକି ଆଣିଛି। ତ ଏଇଟା ନିଶ୍ଚିତ ଭାବରେ ଜଣେ ଭାରତୀୟ ହିସାବରେ, ଓଡ଼ିଆ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳିକି ସିଏ ଆସିଛି, ବାସ୍ତବିକ ଏଇଟା ଗୋଟେ ବହୁତ ପ୍ରଶଂସାର ପାତ୍ର ସିଏ। ତା'ର ଯେଉଁ ପୋଟେନ୍ସିଆଲିଟି ସିଏ ଉଚିତ ଦେଖାଇଛି, ଗୋଟେ ମ୍ୟାଚ୍ରେ 25 ଅଧିକା ରନ୍ କରିଛି ଏବଂ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହେଇଛି, ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସେ ୱିକେଟ୍ ଅଲରାଉଣ୍ଡର ପରଫର୍ମାନ୍ସ ଦେଇଛି। ତା'ର ସେଭଳି ପିଲାର ଭବିଷ୍ୟତ ଆମେ ଉଜ୍ଜ୍ୱଳ କାମନା କରୁଛୁ, ଆଶା କରୁଛୁ ସେ ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତ ପାଇଁ ପ୍ରତିଦ୍ୱନ୍ଦ୍ୱିତା କଲେ ଆମ ଅଞ୍ଚଳର ଏବଂ ଆମକୁ ଗର୍ବ ଓ ଗୌରବ ଲାଗିବ। ଅୟସ୍ଙ୍କ ସଫଳତାକୁ ନେଇ କ୍ରୀଡ଼ାପ୍ରେମୀ ତଥା ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଜାତୀୟ ଓ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାକୁ ଅୟସ୍ ଆଶାବାଦୀ ଥିବାବେଳେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଜିଲ୍ଲାବାସୀ। ଯାଜପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।